ଅସ୍ତିତ୍ୱ ନାହିଁ ଅଣ୍ଟା ସଳଖିବା ଉଦ୍ୟମ ପାଦ ତଳୁ ଖସି ଯାଇଛି ମାଟି ପାହୁଣ୍ଡେ ଚାଲିବାକୁ ବି ସକ୍ଷମ ନାହିଁ ଆଶାବାଡ଼ି ସାଜିଛି ସାହାରା କିନ୍ତୁ ନେତାଙ୍କର ଯାଉନି ଭାଷଣ ବାଜି ଏସବୁ ଭିତରେ ଭଙ୍ଗା କୁଡ଼ିଆକୁ ସଜାଡ଼ିବ କି କଂଗ୍ରେସ ଏକଜୁଟ ହେବେ କି ରାଜ୍ୟ ନେତା ଓଡ଼ିଶା କଂଗ୍ରେସକୁ କିଏ ଦେବ ସାଥ କାହା ବଳରେ ହେବ ବଳିଆନ ଦେଶର ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳରେ ଗୋଟିଏ ରାଜ୍ୟରେ ବାଜି ମାରିଛି ଦଳ ଚାରି ରାଜ୍ୟରେ ପରାଜୟ ପରେ ବି ଉତ୍ସବ ମନାଉଛି ଦଳ ତେଲେଙ୍ଗାନା ବିଜୟ ପରେ ଜୋସ୍ରେ କଂଗ୍ରେସ ଏହାପରେ ଖୁସି ହେବା ସ୍ୱାଭାବିକ କାରଣ ଦଶ ବର୍ଷର ବିହାର ଶାସନକୁ ପତନ କରି ଏକ ତରଫା ସରକାର ଗଠନ କରିଛି ଦଳ ପଡ଼ୋଶୀ ରାଜ୍ୟରେ ଦଳର ବିପୁଳ ବିଜୟ ପରେ ସତେଜ ହୋଇ ଉଠିଛି ଓଡ଼ିଶା କଂଗ୍ରେସ ସରକାରଙ୍କ ବିରୋଧରେ ରଣହୁଙ୍କାର ଦେବା ପାଇଁ ସଜବାଜ ହେଉଛି ଦଳ ରାହୁଲ ପ୍ରିୟଙ୍କା ଖଡ୍ଗେଙ୍କୁ ଆଣି ଦଳ ଦେଖାଇବ କି ଦମ ରାହୁଲଙ୍କ ଭାରତ ଯୋଡ଼ ଯାତ୍ରା ମାଧ୍ୟମରେ ବଳ ଯୋଗାଡ଼ କରିବ କି ଦଳ ନିର୍ବାଚନ ପୂର୍ବରୁ ଦଳ ଭାରତ ଯୋଡ଼ ଯାତ୍ରା କରିବ ବୋଲି କରିଛି ଯୋଜନା ନା ପୁଣି ଥରେ ପଙ୍ଗୁକୁ ଚାଲିଯିବ ଦଳ ବିଜେଡି ରାଜ୍ୟରେ ସରକାରକୁ ଆସିବା ପରଠାରୁ କୋବାକୁ ଚାଲିଯାଇଛି ରାଜ୍ୟ କଂଗ୍ରେସ ନବୀନ ପଟ୍ଟନାୟକଙ୍କ ଶାସନକାଳଠାରୁ ବିଜେଡିଠାରେ କଂଗ୍ରେସ ବିକ୍ରି ହୋଇଯାଇଥିବା ଅଭିଯୋଗ ହୋଇ ଆସୁଛି କୁହାଯାଉଛି ରାଜ୍ୟରେ ନବୀନଙ୍କ ରିମୋଟ କଣ୍ଟ୍ରୋଲରେ ଚାଲିଛି କଂଗ୍ରେସ ଆଉ ନବୀନଙ୍କ ନିଷ୍ପତ୍ତିରେ ଚୟନ ହୁଏ ସଭାପତି ଆଉ ଏଠି ଯଦି କଂଗ୍ରେସରେ ପତ୍ର ହଲିବ ତାହେଲେ ନବୀନଙ୍କ କଥାରେ ହିଁ ପତ୍ର ହଲିଥାଏ ବୋଲି ଚର୍ଚ୍ଚା ହୁଏ କାରଣ କୁହାଯାଏ ନବୀନ ହେଉଛନ୍ତି ରାଜୀବ ଗାନ୍ଧି ଏବଂ ସଞ୍ଜୟଙ୍କ ଅତି ଅନ୍ତରଙ୍ଗ ବନ୍ଧୁ ଯାହାଫଳରେ ନବୀନଙ୍କ କଥା କାଟି ପାରନ୍ତିନି ଗାନ୍ଧି ବଂଶ ଯଦି 2024 ନିର୍ବାଚନରେ ବି ଏଭଳି ହୁଏ ତେବେ ରାଜ୍ୟ କଂଗ୍ରେସର ନେତା କରିବେ କ'ଣ ନା ଖାଲି ସରକାରଙ୍କ ବିରୋଧରେ ଗର୍ଜି ଗର୍ଜି ରହିବେ ନା ଏଥର ନବୀନଙ୍କ କଥାକୁ କାଟି ଓଡ଼ିଶାରେ ସରକାର କରିବା ନେଇ କଂଗ୍ରେସର ହାଇକମାଣ୍ଡ ଚଳାଇବେ ଗୋଟି କାରଣ ଦେଶର ଦକ୍ଷିଣରେ କଂଗ୍ରେସର ସ୍ଥିତି ଭଲ ଥିବା ବେଳେ ଓଡ଼ିଶାର ପଡ଼ୋଶୀ ରାଜ୍ୟ ତେଲେଙ୍ଗାନାରେ ବି ସରକାର କରିଛି ଦଳ ଯାହାଫଳରେ ଓଡ଼ିଶାରେ ମଧ୍ୟ ସରକାର କରିବାକୁ ଯୋଜନା କରୁଛନ୍ତି କେନ୍ଦ୍ରୀୟ ନେତା ବୋଲି ରାଜ୍ୟ ନେତା କହି ବୁଲୁଛନ୍ତି ଏସବୁ ଭିତରେ ରାଜ୍ୟ ନେତା ନିର୍ବାଚନ ପୂର୍ବରୁ ବିଜେଡି ପାଖରେ ବିକ୍ରି ହୋଇଯିବେନି ତ ଯାହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଚାଲିଛି ଅନ୍ୟପଟେ ଦିଲ୍ଲୀରେ ରାଜ୍ୟ କଂଗ୍ରେସର ନେତାମାନେ ହାଇକମାଣ୍ଡଙ୍କୁ ଭେଟିବା ପରେ ରାଜ୍ୟ କାର୍ଯ୍ୟାଳୟ ହୋଇ ଉଠିଛି ଚଳଚଞ୍ଚଳ ଛାତ୍ରଠାରୁ ଯୁବ ନେତା ଏବଂ ଦଳୀୟ କର୍ମୀ ହୋଇ ଉଠିଛନ୍ତି ସତେଜ ବ୍ୟୁରୋ ରିପୋର୍ଟ ଦ କ୍ୱିଭର